ଏଇଟା ବହୁତ ଦୁଃଖ ଲାଗୁଛି, କାରଣ ଗୋଟିଏ ଯେତେବେଳେ ନିଷ୍ପାପ ଶିଶୁ ସେମାନେ କାହାର କଣ ଅସୁବିଧା କରିଛନ୍ତି? ସେମାନେ ତ କିଛି କାହାର ଅସୁବିଧା କରିନାହାନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ମା ବାପାକୁ ଖାଲି ଚିହ୍ନି ପାରୁଛନ୍ତି। ସେଇ ନିଷ୍ପାପ ଶିଶୁକୁ ନେଇକିରି ଯଦି ଗାୟବ କରିଦଉଛନ୍ତି ଆଉ ପୋଲିସ ତାଙ୍କ ମା ବାପାକୁ ଡାକିକିରି କହୁଛନ୍ତି କି ତମେ କୋଉଠି ଲୁଚେଇକିରି ରଖିଥିବ, ତ ଏଇଟା ତ ପୋଲିସର କାମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁରା ଓଡ଼ିଶା ଯାକର ସମସ୍ତେ କହିବେ କି ଏଇଟା ପୋଲିସ ଭଲ କାମ କରୁନି, କାରଣ ଯଦି ପୋଲିସକୁ ଇନକ୍ୱାରି କରିବାର ଥିବ ତାହେଲେ ପୋଲିସ ପିହୁର ମା ବାପା ଯାହାକୁ କହୁଛନ୍ତି ତାଙ୍କ ଝିଅ କିଡନାପ ହେଇଛି, ପରୀର କେସ ଭଳିଆ ଯେମିତି ଏମାନେ ସମସ୍ତଙ୍କ ଗଣ୍ଡ ଗୋଡେଇ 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 ଏବେ ପର୍ଯ୍ୟନ୍ତ ଏସ୍ଆଇଟି ତଦନ୍ତକୁ ଯେମିତି ବାଟବଣା କରାଗଲା ସେହିପରି ଭାବରେ ହିଁ ଏପରି ପୁହୁର କେସ କୁ ବି ଏମିତି କରିଦେଲେ ଆମେ ବଞ୍ଚିଯିବୁ ଭାବୁଛନ୍ତି। ୟାଙ୍କର ଉପରେ ଶାସକ ଦଳର ନେତା ମନ୍ତ୍ରୀ ମାନଙ୍କର ପ୍ରେସର ରହୁଛି, ନହେଲେ ଏମାନେ ଏମିତି କାହିଁକି ତଦନ୍ତ କରନ୍ତେ? ଏମାନେ ଯଦି ଏମିତି ତଦନ୍ତ କରି ଚାଲିଥିବେ, ଏତେ ଏତେ ନିଖୋଜ ଶିଶୁ ଯେତେବେଳେ ଅଛନ୍ତି ଓଡ଼ିଶାରେ, ବହୁତ ଗୁଡା ଶିଶୁ ନିଖୋଜ ହୋଇଯାଇଛନ୍ତି, ତାଙ୍କ ମା ବାପା କେବେ ନ୍ୟାୟ ପାଇବେ? ଏଇଟା ତ ପୋଲିସର, ମୁଁ ତ କହୁଛି ଏଇଟା ପୋଲିସର କାମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗକୁ ମଧ୍ୟ ପୋଲିସ ଯଦି ଏମିତି କରି ଚାଲିଥିବ ତାହେଲେ ଆଇନ ଶୃଙ୍ଖଳା ଆମେ ବଦଳେଇବାର ନିହାତି ଜରୁରୀ ଅଛି। ଏଇଟା କଣ ପ୍ରଶାସନକୁ ଦେଖାଯାଉନି? ଏଇଟା କଣ ତାଙ୍କର ନେତା ମନ୍ତ୍ରୀଙ୍କୁ ଦେଖାଯାଉନି? ଗୋଟେ ନିଷ୍ପାପ ଶିଶୁକୁ ମର୍ଡର କରିକିରି କୁଆଡେ ନିଖୋଜ କରିକିରି ଆପଣମାନେ ସେମାନଙ୍କୁ ଘୁଣ୍ଟ ଘୋଡେଇବା ପାଇଁ ପୋଲିସର ସାହାଯ୍ୟ ନେଉଛନ୍ତି?